ଜୟ ଜଗନ୍ନାଥ। ବନ୍ଧୁଗଣ, ଗଣେଶ ପୂଜା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବୃଷ ରାଶିର ବ୍ୟକ୍ତିଙ୍କ ଜୀବନ ଏହି ଗଣେଶ ଚତୁର୍ଥୀ ଠାରୁ ବଦଳିବାକୁ ଯାଉଅଛି। ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଏମାନଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କ ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧ ଏହି ଚାରୋଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଦ୍ୱାରା ଆପଣମାନଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାର ଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଈଶ୍ୱରଙ୍କୁ ବି ଆପଣ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ଦେଖାଯାଉଥିଲା, ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା, ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝିପାରୁନଥିଲେ, ଋଣର ଭାରରେ ଆପଣଙ୍କ ଉପରେ ବଢ଼ିଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ବହୁତ ଖର୍ଚ୍ଚ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନଥିଲା, ସନ୍ତାନ ସନ୍ତତି ପାଇଁ ଚିନ୍ତିତ ଥିଲେ, ବେପାରରେ ଲସ୍ ହେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, 14 ସେପ୍ଟେମ୍ବରକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଅଛି। ଶୁକ୍ର, ଯିଏକି ଧନର କାରକ ଗ୍ରହ, ଶୁକ୍ର ଗ୍ରହଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଥାଏ। ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଚଳନ କରୁଥିଲେ ଏବଂ ଅଷ୍ଟମ ଭାବକୁ ଦେଖୁଥିଲେ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଉଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା, ଧନ ଆସୁନଥିଲା, ଧନ ଆସିଲେ ମଧ୍ୟ ତାହା ସଞ୍ଚୟ ହୋଇପାରୁନଥିଲା। କିନ୍ତୁ 14 ସେପ୍ଟେମ୍ବରରେ ଶୁକ୍ର ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ଭାଗ୍ୟକୁ ଦେଖିବେ। ଶୁକ୍ର ଆପଣଙ୍କ ରାଶିର ଅଧିପତି ହୋଇକି ଆପଣଙ୍କର ଭାଗ୍ୟକୁ ଦେଖିବେ, ଯାହାଫଳରେ ଆପଣଙ୍କର ଭାଗ୍ୟ ମଜବୁତ ହେବ, ଭାଗ୍ୟ ଆପଣଙ୍କର ବଳ ରହିବ, ଆପଣ କମ୍ ପରିଶ୍ରମରେ ଅଧିକ ଫଳ ପ୍ରାପ୍ତି କରିବେ। ଆପଣ ଏହି ସମୟ ମଧ୍ୟରେ ଛୋଟ ମୋଟ ଜାଗାକୁ ଯାତ୍ରା କରିପାରନ୍ତି, ସାନ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ, ଆପଣଙ୍କର ସାହସ ପରାକ୍ରମ ବଢ଼ିବ, ଭାଗ୍ୟ ବଳରେ ଆପଣ ବହୁତ ଅଧିକ ଧନ ଅର୍ଜନ କରିବେ। ଆପଣ ଏହି ସମୟରେ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, ଧର୍ମ ଆଡ଼କୁ ଆପଣଙ୍କର ମନ ଅଗ୍ରସର ହୋଇପାରେ, କାହିଁକିନା ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟକୁ ରହିଅଛି, ଏହା ଅତ୍ୟନ୍ତ ଶୁଭ ଅଟେ। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଭାଗ୍ୟ ଉପରକୁ ରହୁଅଛି। ଆପଣ ଯାହା ସ୍ୱପ୍ନରେ ଭାବିନଥିବେ ତାହା ହେବାକୁ ଯାଉଅଛି, ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଅଛି। ଏହି ମାସରେ ଆପଣ ଯଦି ଚାହିଁବେ କୌଣସି ବଡ଼ କାର୍ଯ୍ୟ କରିପାରିବେ କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରିବେ, ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିପାରିବେ। ଏହି ସମୟରେ ଆପଣଙ୍କ ଭାଗ୍ୟରେ ଅଗ୍ରସର ହେବ, ଧାର୍ମିକ ସ୍ଥାନକୁ ଯିବାକୁ ଆପଣଙ୍କ ମନ ପଡ଼ିପାରେ ଏବଂ ଗୁରୁ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିବ ନାହିଁ, କେବଳ ଟିକିଏ ମୋଟାପଣ ଭଳି ସମସ୍ୟା ଦେଖାଦେଇପାରେ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା ତେବେ ତାହା ଦୂର ହେବ, ଯଦି କୌଣସି ବାସ୍ତୁ ସମସ୍ୟା ଥିଲା ତେବେ ତାହା ଦୂର ହେବ। ଦେଖନ୍ତୁ, 19 ସେପ୍ଟେମ୍ବରକୁ ମଙ୍ଗଳ ମଧ୍ୟ ପ୍ରଥମ ଭାବରେ ଗୋଚର କରିବେ।
ଆପଣଙ୍କର ଏହି ସମୟରେ ଡେଲି ଇନକମ୍ ବଢ଼ିବ, ଆପଣଙ୍କର ବେପାର ବାଣିଜ୍ୟରେ ଉନ୍ନତି ଆସିବ, ରୋଜଗାରରେ ବୃଦ୍ଧି ଆସିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣ ଏହି ସମୟରେ କୌଣସି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ବୈବାହିକ ଜୀବନରେ ପୂର୍ବରୁ ଯଦି କିଛି ସମସ୍ୟା ରହିଥିଲା ତେବେ ତାହା ଦୂର ହେବ, କିନ୍ତୁ ମଝିରେ ମଝିରେ କଳି ଝଗଡ଼ା ଏବଂ କ୍ରୋଧ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଭିତରେ କ୍ରୋଧ ଦେଖାଦେଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଶନି ଆପଣଙ୍କର କ୍ୟାରିୟର ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ, କେବଳ ଏହି ସମୟରେ ନୁହେଁ, ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ବହୁତ ଭଲ ଅଛି। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ, କିନ୍ତୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅଳସ୍ୱାମୀ କଲେ ଆପଣଙ୍କ କ୍ୟାରିୟରରେ ସମସ୍ୟା ଆସିପାରେ, କାରଣ ଶନି ହେଉଛନ୍ତି କର୍ମର କାରକ ଗ୍ରହ। ଆପଣଙ୍କୁ କର୍ମ ତ କରିବାକୁ ପଡ଼ିବ ଏବଂ ଶେଷରେ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କୁ ପ୍ରଶଂସା ମିଳିପାରେ, ଉପର ଅଫିସରଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ ସେମାନଙ୍କୁ ଏହି ସମୟରେ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ, ଏବଂ ରାହୁ ମଧ୍ୟ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କୁ ସମୟ ସମୟରେ ଆକସ୍ମିକ ଧନ ଲାଭ ହୋଇପାରେ, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଆପଣଙ୍କର ଏକାଦଶ ଭାବ ଇଚ୍ଛାକୃତିର ଭାବ ହୋଇଥାଏ। ଆପଣଙ୍କର ଏହି ସମୟରେ କୌଣସି ଗୋଟିଏ ବଡ଼ ଇଚ୍ଛା ପୂର୍ଣ୍ଣ ହୋଇପାରେ, କାହିଁକି ନା ରାହୁ ହେଉଛନ୍ତି ଅକସ୍ମାତ୍ ଗ୍ରହ, ଅକସ୍ମାତ୍ ଆପଣଙ୍କୁ ଲାଭ ପ୍ରାପ୍ତ ହୋଇପାରେ। ଏହି ସମୟରେ ଆପଣଙ୍କୁ ଚାରିଦିଗରୁ ଲାଭ ପ୍ରାପ୍ତ ହୋଇପାରେ। ଦେଖନ୍ତୁ, କେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ଏହା ଟିକେ ଭଲ ନୁହେଁ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଏହା ଶୁଭ ନୁହେଁ। କେତୁ ହେଉଛନ୍ତି ଭ୍ରମିତ ଗ୍ରହ, ଅସନ୍ତୁଷ୍ଟ ପ୍ରଦାନ କରିଥାନ୍ତି, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ସନ୍ତୁଷ୍ଟ ହୋଇନପାରନ୍ତି, ଆପଣଙ୍କୁ ପରିଶ୍ରମ ଅନୁଯାୟୀ ସଫଳତା ନ ମିଳିପାରେ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଥିବାରୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ବି ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହେବ। ଉଚ୍ଚ ଶିକ୍ଷା କରିବା ପାଇଁ ଆପଣ କୌଣସି ଦୂର ସ୍ଥାନକୁ ଯାଇପାରନ୍ତି। ଏହି ସମୟରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ସମୟ ସମୟରେ ଆପଣଙ୍କ ମନ ବିଚଳିତ ହୋଇପାରେ, ପାଠପଢ଼ାରେ ମନ ନ ଲାଗିପାରେ। ସେଥିପାଇଁ ଆପଣ ପାଠପଢ଼ାରେ ମନ ଧ୍ୟାନ ଦିଅନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। ପଞ୍ଚମ ଭାବ ମଧ୍ୟ ଆମର ପ୍ରେମର ଭାବ ମଧ୍ୟ ହୋଇଥାଏ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଥିବାରୁ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, କିନ୍ତୁ ସମୟ ସମୟରେ ମତାନ୍ତର କିମ୍ବା ମନାନ୍ତର ଭଳି କିଛି ସମସ୍ୟା ଆସିପାରେ। ଆପଣଙ୍କର ପାର୍ଟନରଙ୍କ ଭିତରେ କ୍ରୋଧ ଦେଖାଦେଇପାରେ, ଜିଦ୍ଦିପଣ ଦେଖାଦେଇପାରେ, ଆପଣଙ୍କର ପାର୍ଟନରଙ୍କ ଉପରେ ଟିକେ ଡାଉଟ୍ କରିପାରନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଆସିପାରେ, କାହିଁକି ନା କେତୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଏବଂ ଗୁରୁ ଯେହେତୁ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି, ତ ପ୍ରେମ ଜୀବନରେ ଯାହା ବି ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଯିବ। ଆପଣଙ୍କର ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ, ଆପଣ ଦୁଇଜଣ ମଧ୍ୟରେ ଭଲ ପାଇବା ବଢ଼ିବ ଏବଂ 21 ସେପ୍ଟେମ୍ବରକୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ଭାଗ୍ୟ ଭାବକୁ ଦେଖିବେ। ସରକାରୀ ସ୍ତରରେ ଥିବା ଲୋକଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଟେ ଏବଂ ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। 21 ସେପ୍ଟେମ୍ବରରେ ବୁଧ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ଯାହାଫଳରେ ଆପଣଙ୍କୁ ମାଆଙ୍କର ସୁଖ ପ୍ରାପ୍ତି ହେବ। ଆପଣ କୌଣସି ଜମି ଜମା ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି କିମ୍ବା କ୍ରୟ କରିବାକୁ ମନ ବଳାଇ ପାରନ୍ତି ଏବଂ ଆପଣଙ୍କ ଏହି ସମୟରେ କ୍ୟାରିୟର ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ବୁଦ୍ଧି ବଢ଼ିବ, ଜ୍ଞାନ ବଢ଼ିବ, ବୁଦ୍ଧି ଏବଂ ଜ୍ଞାନ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି।
ଆପଣଙ୍କର ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଅଛି। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ଗଣେଶାୟ ନମଃ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।